ହେଉଛି ମାର୍କୋଣା ଗ୍ରାମ୍ୟ ଉନ୍ନୟନ ଉପବିଭାଗ ଅଧୀନରେ ଥିବା ମାର୍କୋଣା ସାରଡାଙ୍ଗ ରାସ୍ତା। 7 କିଲୋମିଟର ଏହି ରାସ୍ତାରେ ଶହ ଶହ ଖାଲ ସୃଷ୍ଟି ହୋଇଥିବା ବେଳେ ବର୍ଷା ଯୋଗୁଁ ଏହି ଖାଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରୁହେ, ଫଳରେ ଲୋକମାନଙ୍କ ପାଇଁ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ମାର୍କୋଣା, ବାଙ୍ଗର ଖଡ଼ିଗଢ଼ିଆ, ବେଲଗଢ଼ିଆ, ସବଙ୍ଗ, ଚୁଡୁଙ୍ଗା ପ୍ରମୁଖ ଅଞ୍ଚଳର ଶହ ଶହ ଗାଡ଼ି ମୋଟର ସମେତ ଜନସାଧାରଣମାନେ ଯାତାୟତ କରିଥାନ୍ତି। ତେବେ ସମ୍ପୃକ୍ତ ଠିକାଦାର କାମ ନିମ୍ନମାନର କରୁଥିବାରୁ ରାସ୍ତାରେ ପିଚୁ ଉଠିଯିବା ସହିତ ଆଣ୍ଠୁଏ ଆଣ୍ଠୁଏ ଗାତ ସୃଷ୍ଟି ହେଉଛି। ଠିକାଦାର ଏବଂ ପ୍ରଶାସନର ମଧୁ ଚନ୍ଦ୍ରିକା ଯୋଗୁଁ ରାସ୍ତା କାମ ଠିକ୍ରେ ହେଉନି, ଲୋକେ ଘରୁ ବାହାରିଲେ ଆଣ୍ଠୁଏ କାଦୁଅରେ ଯାଉଛନ୍ତି। ଆଜ୍ଞା, ଏଟା ତ ଏଇ କାମ ଏବେ ହେଉଛି, ତାର କଣ୍ଟ୍ରାକ୍ଟର ମାନେ ଯାହା କରୁଛନ୍ତି କରୁଛନ୍ତି, ସରକାର ତାଙ୍କର ଯାହା ଇଏ କରୁଛନ୍ତି କରୁଛନ୍ତି, ସବୁ ଖାଇଦେଇକି ଏଇ ରାସ୍ତା ଗୋଟେ ଡେଲିଭରି ପେସେଣ୍ଟ ଯାଇପାରୁନି, ପଡ଼ିକି ଶହ ଶହ ଲୋକ ଡେଲି ଇଞ୍ଜୁର୍ଡ଼। ଆଉ ଏତାର ଆମେ ଆଉ କ'ଣ କହିବୁ, ଡେଲି ଘରୁ ବାହାରିଲା ବେଳକୁ ଆଣ୍ଠିଏ କାଦରେ ଆମେ ଯାଉଛୁ, ସାଇକେଲଟେ ଯାଇପାରୁନି, ଗାଡ଼ିଟେ ଯାଇପାରୁନି, ଆଉ ପେସେଣ୍ଟ ନେଇ କେମିତି ଯିବୁ ସେ କଥା ଉପରବାଲା ଜାଣିଥିବେ, ଆଉ ଆମେ ଏତାରୁ ଆଉ କ'ଣ ଇଏ କରିବୁ, ତାର ଯାହା ବୁଝିବ ସରକାର ବୁଝିବେ। ଆଉ ରାସ୍ତାଟା ହେଉଛି ସାରଡାଙ୍ଗରୁ ମାର୍କୋଣା ଲାଗିଛି, ଆଉ ଏ ରାସ୍ତା ଦୀର୍ଘ ଦିନ ଧରି ଏମିତି ଖଣ୍ଡିଆ ମଣ୍ଡିଆ ହେଉଛି, ରାସ୍ତାର ଲୋକ ଯାଇପାରୁନାହାନ୍ତି, ବଡ଼ ଟ୍ରକ୍ ଯାଇକି ବାଲି ଲୁଟ୍ କରୁଛି, 10 ଚକିଆ 12 ଚକିଆ ଯାଉଛି, ଆଉ ଗାଡ଼ ହେଉଛି, କେହି ବି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି, ଆଉ ବର୍ଷା ସିଜନ୍ରେ ପିଲାମାନେ ସ୍କୁଲରେ ଯାଇପାରୁନାହାନ୍ତି, ମୋଟରସାଇକେଲ ଗଲାକୁ ଆଉ ଗୋଟେ ପିଲା ରାସ୍ତାରେ ଓହ୍ଲେଇ ପଡ଼ୁଛି, ଟ୍ରକ୍ଟେ ଗଲାକୁ ରାସ୍ତା ତଳୁ ପଳେଇ ଆସୁଛି, ରାସ୍ତାର ବହୁତ ଅବସ୍ଥା ହେବନା, ଦେଖନ୍ତୁ ପାଣି କେମିତି ରାସ୍ତାରେ ପଡ଼ୁଛି, ଏହା ପରେ ପ୍ରଶାସନ କିଛି ଦାୟିତ୍ୱ ନେଉନାହିଁ। ଏହି ରାସ୍ତା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିବା ସହିତ 2 ମାସ ତଳେ ଏହି ରାସ୍ତା ମରାମତି ହୋଇଥିଲା, ହେଲେ ତାହା ଏବେ ନଷ୍ଟ ହୋଇଗଲାଣି କହିବା ସହିତ ତୁରନ୍ତ ଏହି ରାସ୍ତା ମରାମତି କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ଏନେଇ ମାର୍କୋଣା ଗ୍ରାମ୍ୟ ଉନ୍ନୟନ ଉପବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରିୟରଞ୍ଜନ ବେହେରା କହିଛନ୍ତି, ରାସ୍ତା କାମ ପାଇଁ ପ୍ରପୋଜାଲ ଯାଇଛି, ହେଲେ ଅନୁମୋଦନ ମିଳିନାହିଁ, ଅନୁମୋଦନ ମିଳିଲେ କାର୍ଯ୍ୟ ହେବ। ପ୍ରଶାସନ ତ ଦେଖୁଛନ୍ତି, ଯାଉଛନ୍ତି, ଅବଶ୍ୟ କିଛି ସେ ମରାମତ ଭଲମନ୍ଦ କିଛି ସେ ବିଷୟରେ ବି ଆଲୋଚନା କରୁନାହାନ୍ତି କି କହୁନାହାନ୍ତି। ଏ ଜ୍ୟୋତିପ୍ରକାଶ ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ସେମାନେ ବି ଏବେ ଗାଡ଼ି ନେଇକି ଯାଉଛନ୍ତି, ସେ ବି ଦେଖୁଛନ୍ତି, ସେ ବି ଏଇ ରାସ୍ତା ବିଷୟରେ ବି କିଛି ଆଲୋଚନା କରୁନାହାନ୍ତି କି କହୁନାହାନ୍ତି, କିଛି କରୁନାହାନ୍ତି। ସରକାର ଖାଲି ଅନ୍ଧବିଶ୍ୱାସ କିଛି କରୁନାହାନ୍ତି, ରାସ୍ତା ଖାଲି ଉପରମାନ ଦେଖୁଛନ୍ତି, ଆମେ ରାସ୍ତା କରୁଛୁ, ଦେଖିଲା ରାସ୍ତା କରିଦେଉଛନ୍ତି, ରିପ୍ୟାରିଂ କରି ଯାଉଛନ୍ତି, 15 ଦିନ ଯାଉଛନ୍ତି, ପୁଣି ଫାଟି ସବୁ ବାହାରି ହେଉଛି ରାସ୍ତା। ଏଇ ରିପ୍ୟାରିଂ କରିଥିଲେ 2 ବର୍ଷ ଖଣ୍ଡୁର ହେଲାଣି, ପୁଣି ଦେଖିଲା ବେଳକୁ ପୁଣି ଏବେ କରିଥିଲେ ମାସେ ଖଣ୍ଡୁର ହେବ ସାର, ଦେଖିଲା ବେଳକୁ ପୁଣି 2ଟା ଗାଡ଼ି ଯାଇନି, ଏଇଭଳିଆ ଅବସ୍ଥା ହେଉଛି, କାମ କରୁଛନ୍ତି। ସେ ରାସ୍ତାଟି ବର୍ତ୍ତମାନ PM-SWAY 3 ସ୍କିମ୍ ପାଇଁ ପ୍ରପୋଜାଲ ଯାଇଛି ଅଲରେଡି, ଯେଉଁଟାକି ସାଙ୍କ୍ସନ୍ ମିଳିନାହିଁ, ତେଣୁ ମିଳିଲେ ତାକୁ ବି ଟେକ୍ଅପ୍ କରାଯିବ। ତେବେ ଅଞ୍ଚଳବାସୀଙ୍କ ଅଭିଯୋଗ ଶୁଣି ପ୍ରଶାସନ କେବେ ଏହି ରାସ୍ତା ମରାମତି କରୁଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।